ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଆପଣଙ୍କର ଫେମ୍ ପାଇବା ପାଇଁ ଆପଣ ଘୋଡ଼ାକୁ କେମିତି ଭାବରେ ରଖିବେ, କେଉଁଠି ରଖିବେ? ଦେଖନ୍ତୁ, ଆପଣଙ୍କର ଘର ର ଦକ୍ଷିଣ ଦିଗ ହେଉଛି ଫେମ୍ର ଜାଗା, ମାନେ ମଙ୍ଗଳଙ୍କର ଦକ୍ଷିଣ ହେଉଛି ପୁରା ମଙ୍ଗଳଙ୍କର ଦିଗ। ଏବଂ ଆମେ ଯେଉଁ ଫେମ୍ ପାଇଥାନ୍ତି, ଆମେ ଯେଉଁ ସମ୍ମାନିତ ହେଇଥାନ୍ତି, ସଭା ସମିତିରେ ସମ୍ମାନ ମିଳିଥାଏ, ଆମକୁ ବହୁତ ଲୋକ ପ୍ରଶଂସା କରିଥାନ୍ତି, ଆମର କାର୍ଯ୍ୟଶୈଳୀକୁ ଉଚ୍ଚ କୋଟିର ପ୍ରଶଂସା ମିଳିଥାଏ, ଆମେ ବେଳେବେଳେ ବହୁତ କିଛି ଆୱାର୍ଡ଼ ପାଇଥାନ୍ତି ଆମ କର୍ମକୁ ନେଇ, ଏସବୁ ଜିନିଷ ହେଉଛି ଦକ୍ଷିଣ ଦିଗକୁ ହିଁ ନେଇଥାଏ। କାରଣ ଦକ୍ଷିଣ ଦିଗ ହେଉଛି ଫେମ୍ର ଦିଗ। ଘୋଡ଼ା, ଯଦି ଆପଣଙ୍କର ଡ୍ରଇଂ ରୁମ୍ ଅଛି, ଆପଣଙ୍କର ଅଫିସ୍ ଅଛି ଏବଂ ଦକ୍ଷିଣ ଦିଗରେ, ଆପଣ କ'ଣ କରିବେ? 8ଟି ଦୌଡ଼ୁଥିବା ଘୋଡ଼ାର ଫଟୋକୁ ଆପଣଙ୍କର ଦକ୍ଷିଣ ଦିଗରେ ଲଗାଇବେ। ଦକ୍ଷିଣ ଦିଗରେ କେମିତି ଲଗାଇବେ? ଆପଣଙ୍କର ବିଜନେସ୍ ଅଫିସ୍ ଅଛି, ଫେସ୍ ସବୁବେଳେ ଇଷ୍ଟକୁ ନହେଲେ ନର୍ଥକୁ କରିବା କଥା। ଆପଣ କେବେ ଅଫିସରେ ନା ୱେଷ୍ଟ ବା ସାଉଥକୁ ଆପଣ ଫେସ୍ କରି ବସିବେ ନାହିଁ। ଆପଣ ନର୍ଥକୁ କରିବେ, ନହେଲେ ଇଷ୍ଟକୁ କରିବେ। ଆପଣ ନର୍ଥକୁ ଯଦି କଲେ, ଆପଣଙ୍କର ଏକ୍ଜାକ୍ଟ ଯେଉଁ ଡିରେକ୍ସନରେ ବସୁଛନ୍ତି ସାଉଥରେ, ତାର ଆପଣଙ୍କର ମୁଣ୍ଡର ଠିକ୍ ଉପର ପାର୍ଟରେ ଆପଣ 8ଟି ଦୌଡ଼ୁଥିବା ଘୋଡ଼ାକୁ ଆପଣ ଲଗାଇବେ। ଫଟୋ ବିଷୟରେ ବି ମୁଁ କହୁଛି, ଶୁଣନ୍ତୁ। ଫଟୋର ଯେଉଁ ଦୌଡ଼ୁଥିବେ ଘୋଡ଼ା, ତାଙ୍କ ମୁହଁଟା ପୂର୍ବ ଆଡ଼କୁ ହେଇଥିବ। ସପୋଜ୍ ଏଇଟା ହେଲା ଦକ୍ଷିଣ ଦିଗ, ମୁଁ ସପୋଜ୍ ଉତ୍ତରକୁ ମୁହଁ କରି ବସିଲି। ଘୋଡ଼ାମାନଙ୍କର ଫଟୋ ଯେଉଁ ପଛରେ ଲାଗିବ, ତାଙ୍କ ମୁହଁ ସବୁ କେଉଁ ପଟକୁ ରହିବ? ସବୁ ପୂର୍ବ ପଟକୁ ରହିବ କି ପଶ୍ଚିମ ପଟକୁ ମୁହଁ ଥିବା ଫଟୋ ଆଣିବେ ନାହିଁ। ସବୁ ମୁହଁ ପୂର୍ବକୁ ରହିବ। ଘୋଡ଼ାଙ୍କର ଯେତେବେଳେ ଫଟୋ ଆପଣ ଦେଖିବେ, ସେ ଫଟୋରେ ସେମାନେ ଜଳରେ ଦୌଡ଼ୁଥିବାର ଫଟୋ ଆପଣ ଆଣିବେ ନାହିଁ। ଯେଉଁଟାକି ମାଟି ଧୂଳି ପୁରା ଉଡ଼ୁଥିବ, ସେମିତିର ଫଟୋଟା ଆଣିବେ। ସେ ପାଣି ଭିତରେ ଯଦି ଦୌଡ଼ୁଥିବେ, ସେ ଫଟୋ ଆଣିବେ ନାହିଁ। ସେ ଫଟୋ ଅସୁବିଧା ଦେଇଥାଏ, ଏତେ ଫେମ୍ ବଢ଼େଇ ନଥାଏ। ଫାର୍ଷ୍ଟ କଥା ହେଲା 8ଟି ଘୋଡ଼ା, ଦ୍ୱିତୀୟରେ ହେଲା ତାଙ୍କ ମୁହଁ ସବୁ ପୂର୍ବକୁ ହେଇଥିବ, ତୃତୀୟ ହେଲା ପାଣି ଜଳ ନଥିବ, ଜଳରେ ସେ ଦୌଡ଼ୁ ନଥିବେ ଏବଂ ତା ସହିତ ତାଙ୍କର ସ୍ପିଡ଼ ମଧ୍ୟ ବହୁତ ଅଧିକ ଥିବ। ଆପଣ ଫଟୋ ଦେଖିଲେ, ତାଙ୍କର ଆଣ୍ଠୁ ଗୋଡ଼ ଏ ପୋଜିସନକୁ ଦେଖିଲେ ଆପଣ ଜାଣିପାରିବେ ସେ ଘୋଡ଼ାର ସ୍ପିଡ଼ କେତେ ଅଛି। ଫଟୋରେ ପୁରା ଛିନଛତ୍ର ହେଇକି ଗୋଡ଼ ଗୁଡ଼ାକ ଏମିତି ସେମିତି ହେଇକି ପଡ଼ିଥିବ, ବହୁତ ସ୍ପିଡ଼ ଥିବ, ଧୂଳି ଉଡ଼ି ଯାଉଥିବ, ମାନେ ଏଇଟା ହେଉଛି ବହୁତ ସ୍ପିଡ଼ ଘୋଡ଼ା। ଘୋଡ଼ାକୁ କେବେ ବି ଦେଖିବେନି କି ତା ପାଦଟାକୁ ଏମିତି ପକେଇକି ଛିଡ଼ା ହେଇକି ରହିଥିବ, ବେଶୀ ଭାଙ୍ଗା ତୁଟା ହେଇନଥିବ, ସେ ଫଟୋ ଆପଣ ଆଣିବେନି। ଆପଣ ଏତିକି ଏଇ ଘୋଡ଼ାର ଯେଉଁ ଫଟୋ କିଣିବା ସମୟରେ ଆପଣ ଏଇ ଜିନିଷକୁ ଫଲୋ କରିବେ। ଘୋଡ଼ାର କଲର୍ କେବେ ବି ବ୍ଲାକ୍ କଲର୍ ବେଶୀ ନଥିବ। ହ୍ୱାଇଟ୍ ଆଉ ବ୍ଲାକ୍ର ତ ଘୋଡ଼ା ଥାଆନ୍ତି ମ୍ୟାକ୍ସିମମ୍ ଦେଖିବେ। ଆପଣ କଲର୍ ଭିତରେ ହ୍ୱାଇଟ୍ କଲର୍ ଆଣିବାକୁ ଚେଷ୍ଟା କରିବେ। ଏବଂ ତା ସହିତ ଆମେ କାହିଁକି ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଆପଣଙ୍କର ଯେଉଁ ମଙ୍ଗଳଙ୍କର ଦିଗ ହେଉଛି ଦକ୍ଷିଣ ଏବଂ ଘୋଡ଼ାକୁ ଆମେ ଦେଖିଥାନ୍ତି, ଘୋଡ଼ା ଦୌଡ଼ିଥାଏ, ବହୁତ ସ୍ପିଡ଼ରେ ଘୋଡ଼ା ଦୌଡ଼ିଥାଏ। ବହୁତ କାର୍ଯ୍ୟ କରିବାର, ଯେଉଁ କାର୍ଯ୍ୟ କରିଥାଏ ସେଥିରେ ସେ କେବେ ଖିଲାପ କରିନଥାଏ। ଆମେ ତ ସେଇଆ ଚାହିଁବା ନା, ଆମର କାର୍ଯ୍ୟଟା, ଆମେ କାର୍ଯ୍ୟରେ କେବେ କିଛି ଖିଲାପ କରିବାନି, ଆମର କାର୍ଯ୍ୟଟା ଏମିତି ଦୌଡ଼ୁ, ଆଗକୁ ବଢ଼ୁ। କାର୍ଯ୍ୟଟାକୁ ଯଦି ଆମେ ସେଇ ଅନୁସାରେ କରିକି ଆଗକୁ ବଢ଼େଇବା, ତେବେ ତ ଆମ କାର୍ଯ୍ୟରେ ଆମେ ଅନ୍ୟକୁ ଦେଖେଇ ପାରିବା କି ଆମେ ଗୋଟେ ଲେବୁଲକୁ ଯିବାକୁ ଚାହୁଁଛନ୍ତି। ଏମିତି ଧୀରେ ସୁସ୍ଥେ ବସି ହଲି ଏମିତି ତ କାମ କଲେ ହେବନି ନା। ତ ଆମକୁ ସ୍ପିଡ଼ ବଢ଼େଇବାର ଅଛି। ସ୍ପିଡ଼ଟା କେମିତି ବଢ଼ିବ? ଆପଣଙ୍କର ସେଇ ଦିଗରେ ଯଦି ସେ ଘୋଡ଼ାକୁ ଆପଣ ଲଗେଇବେ, ଅଟୋମେଟିକ୍ ତା'ର ଗୋଟେ ଉର୍ଜା ଥାଏ। ଆମର ଯେଉଁ ପିକ୍ଚର ରହିଛି ସବୁ ଆପଣ ଦେଖନ୍ତୁ, ଗୋଟେ ଗୋଲାପ ଫଟୋକୁ, ଯେତେବେଳେ ଆପଣ ଗୋଟେ ଗୋଲାପର ଫଟୋକୁ ଦେଖୁଛନ୍ତି, ଆପଣଙ୍କ ଭିତରେ ଲଭ୍ ଇମୋସନ୍ ଆସିଯାଉଛି। ଆପଣ ଗୋଟେ ଜଳକୁ ଦେଖୁଛନ୍ତି, ତାର ଗୋଟେ ଇମୋସନ୍ ଆସିଯାଉଛି। ସେମିତି ଯେତେବେଳେ ଆପଣ ଦୌଡ଼ୁଥିବା ଘୋଡ଼ାର ଫଟୋକୁ ଆପଣ ଲଗାଇବେ ନା, ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଯେଉଁ ଏନର୍ଜି ବହୁତ ବଢ଼ିଯିବ, ଆପଣଙ୍କୁ ଫେମ୍ ନିଶ୍ଚୟ ଭାବରେ ମିଳିବ। କିନ୍ତୁ ମୁଁ ଯେମିତି ହିସାବରେ କହିଲି, ଆପଣ ସେଇ ଦିଗକୁ ଫଲୋ କରନ୍ତୁ, ସେଇଭଳିଆ ଫଟୋ ଆଣନ୍ତୁ, ସେଇ ଦିଗରେ ଲଗାନ୍ତୁ। ଆଉ ତାର ଯେଉଁ ସାଇଡ଼୍ ଗୁଡ଼ାକୁ ସବୁ ଚାରିଟା ଯେଉଁ ରହିଛି ଲମ୍ବ ପ୍ରସ୍ତ, ତାକୁ ଆପଣ କ'ଣ କରିବେ? ଗୋଲ୍ଡେନ୍ ଫ୍ରେମ୍ କରିଦେବେ। ଗୋଲ୍ଡେନ୍ ଫ୍ରେମ୍ ବହୁତ ଭଲ ରହିବ। ଘୋଡ଼ାର ଫଟୋର ସାଇଜ୍ ବଡ଼ ହେବା ଦରକାର। ଆପଣ ଏଟାକୁ କରନ୍ତୁ ଏବଂ କୌଣସି ଏଇ ଯେଉଁ କାନ୍ଥରେ ଲଗେଇବେ, ଆପଣ କୌଣସି ମଙ୍ଗଳବାର ଦିନ ଏହାକୁ ଲଗେଇବେ, 9ଟା ସମୟରେ ଲଗେଇଦେବେ, ରାହୁକାଳର ସମୟ ନଥିବ। ଦେଖିବେ ଆପଣଙ୍କର ଫେମ୍ ବଢ଼ିବାରେ କେହି ଆପଣଙ୍କୁ ଅଟକେଇ ପାରିବେନି। ଶ୍ରଦ୍ଧାର ସହିତ କରନ୍ତୁ ଏ କାର୍ଯ୍ୟକୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।